हाय गाइस ମୁଁ ଉଦିତ ଅନଟେଲେଣ୍ଟେଡ୍ ଗାଏ। ଆଜି ବ୍ଲଗ ମାନେ ମୁଁ ଏଇଟା ବସ୍ ଗୋଟେ କ'ଣ କହିବି, ଆଜି ଲାଷ୍ଟ ଦିନ ଆମ ଗଜରାଜର, ଆଜି ଶେଷ ଦିନ, ଆଜି ଫାଇନାଲ୍ ଦିନ। ଗଜରାଜ ଗାଡ଼ି ମୋ କତିରୁ ପଳାଉଛୁ, ମନ ଜମା ଭଲ ଲାଗୁନି। ମୁଁ ବର୍ତ୍ତମାନ ଭାରାଭୁରି କରୁଛୁ, ସେ ଭାଇ ଆସୁଛନ୍ତି ଭୁବନେଶ୍ୱରରୁ। ଆମ ଟିକେ କୋର୍ଟରେ କିଛି କାମ ହେବ, ଆଉ ବାକି ବ୍ୟାଙ୍କରେ କିଛି କାମ ହେବ, ତାପରେ ଗାଡ଼ି ସେ ଆଜି ଫାଇନାଲି ନେଇକି ପଳେଇବେ। କ'ଣ କହୁଛୁ ଗାଡ଼ି ପାଇଁ? କ'ଣ କହିବି, ଗାଡ଼ିଟା ଚାଲି ଯାଉଛି, ମତେ ବହୁତ ଦୁଃଖ ଲାଗୁଛି। ହାଁ ତୁ ସତରେ କାନ୍ଦି ପକଉଛୁ ନାକି ସାଲା? ହାଁ କାହିଁକି? କେତେ କଷ୍ଟ କଷ୍ଟ କରୁଛି, ତୁ କାହିଁ ଟେନସନ୍ ନେଉଛୁ? ଖରାପ ଟାଇମ୍ ଚାଲିଛି, ପୁଣି ଭଲ ଟାଇମ୍ ଆସିବ, ପୁଣି କିଛି ନା କିଛି ହେବ, ତୁ କାନ୍ଦୁଛୁ କାହିଁକି? ବୋଉ କାନ୍ଦି ପକଉଛୁ, ତାକୁ ଭଲ ଲାଗୁନି। ସିଏ ମୋଠୁ ବେଶୀ ଦୁଃଖରେ ତ ସିଏ ଅଛି, କାହିଁକିନା ଜୀବନର ମାନେ କ'ଣ ଲାଇଫ୍ ସାରାର କେବେ କେହି କାର୍ ଚଲେଇ ନଥିଲେ। ମୁଇଁ ଗୋଟେ ଛୁଆ ଯିଏକି ବାହାରକୁ ବାହାରିକି ଏତେ କିଛି ସଫରିଂ କରିକି ଏତେ କିଛି ଫେସ୍ କରିକି ଲାଇଫ୍ରେ ଗୋଟେ ଗାଡ଼ି ଆଣିଥିଲି। ଆମ ଫ୍ୟାମିଲି ଭିତରେ ଗୋଟେ ଛୁଆ ମୁଁ ଗାଡ଼ି ଆଣିଥିଲି, ଆଉ ସେ ଗାଡ଼ି ପ୍ରଥମ ଗାଡ଼ି ଆଜି 10 ମାସ ଭିତରେ ବିକ୍ରି ହେଇଯାଉଛୁ। ସେଇପାଇଁ ବୋଉ ତାର ସେଠି ମୁହଁ ଶୁଖେଇକି ତାର ଖାଲି କାନ୍ଦି ଚାଲିଛି ସକାଳ ପାଖରୁ। ମୋତେ କହୁଛି 17 ଗାଡ଼ି ବିକିଦେବୁ ନା, 17 ଗାଡ଼ି ବିକିଦେବୁ ନା। କ'ଣ ବି ଆଉ କରିପାରିବା, ଗାଡ଼ି ଯିବାଟା ନିହାତି ଦରକାର। ଭଗବାନଙ୍କ ଇଚ୍ଛା ଯୋଉ ସବୁ କିଛି ଯାଉଛୁ, ପୁଣି ଭଗବାନଙ୍କର କେତେବେଳେ କିଛି ଇଚ୍ଛା ହେବ, ପୁଣି କିଛି ନା କିଛି ସେ ଦେବେ, ସବୁ ତାଙ୍କ ଇଚ୍ଛା। କାନ୍ଦିନି, ମନ ଦୁଃଖ କରନି, ମୁହଁ ଶୁଖାନି, କିଛି ଟେନସନ୍ ନେଇନି। 17 କାନ୍ଦି ପକେଇଲୁ। ମୁଁ ଭାବିଲି ମିଛର କାନ୍ଦିଲୁ, ତୁ 17 କାନ୍ଦି ପକେଇଲୁ। ଭାରାଭୁରି କରି ସକାଳ ଦେଖିଲା ମତେ କାନ୍ଦ ଲାଗୁଛି। କଣଟା ସବୁବେଳେ ପୁଛା ବୋଉ କହୁଛୁ ଗାଡ଼ି ସଦାବେଳେ ସକାଳେ ମୁଁ ଟିକେ ପୁଛାପୁଛି କରେ, ଆଉ ଗାଡ଼ି ଆଉ ରହିବନି। ତାକୁ ଭଲ ଲାଗୁନି, ସେ ମନ ଦୁଃଖ କରୁଛୁ ଆଉ। ଟିୟର୍ସ ଆର୍ ରିଅଲ୍, ଦ ଟିୟର୍ସ ଆର୍ ରିଅଲ୍। ତ ଆଖିର ଲୁହ କହୁଛୁ, ତୁ କେତେ ଦୁଃଖ ରହୁଛୁ, ତୁ ତ ମୋଠୁ ଅଧିକ ଦୁଃଖ ରହୁଛୁ। ବହୁତ ଲୋକ ବି କହୁଛନ୍ତି, ଜାଣିଛୁ ନା ନାଇଁ, ବହୁତ ଲୋକ କହୁଛନ୍ତି ଭାଇ ଗାଡ଼ି ବିକନି, ଗଜରାଜ ବିକନି, ଏମିତି ସେମିତି। ଭାଇ ବିକନି ଭାଇ, କ'ଣ ହେଇଛି ଆମକୁ କୁହ, ଆମେ ପଇସା ପଠେଇବୁ, ଏମିତି କହୁଛନ୍ତି ଲୋକ। ବହୁତ ଲୋକ ଖୁସି ବି ଅଛନ୍ତି ଯେ ବଢ଼ିଆ ହେଇଛି ଶଳା, ତ ଗାଡ଼ି ବିକ୍ରି ହେଇଯାଉଛୁ, କିସ୍ତି ଦେଇପାରିଲାନି, ଇଏ କରିପାରିଲାନି, ଗାଣ୍ଡି ମରା କାହିଁକି ବ୍ୟାଟେରୀ ଗାଡ଼ି ଆଣିଥିଲୁ, ଏରକ ସବୁ କହୁଛନ୍ତି, ଜାଣିଛୁ ନା ନାଇଁ। ଭାଗ୍ୟରେ ଥିବ ଯଦି ଫେର ଗୋଟେ ଗାଡ଼ି କରିବି। ଭାଗ୍ୟରେ ଥିବେ ଯଦି ପୁଣି ଗୋଟେ ଗାଡ଼ି କରିବି। ମୋ ବୋଉ କହିଲା ମାନେ କିଛି ନା କିଛି ହବ ହିଁ ହବ। ସବୁ ଦେଖିବା କ'ଣ ହଉଛି, ଉପରବାଲାର ଇଚ୍ଛା। ମୁଁ ମୋର ଦିଟା ଉପରବାଲା, ଗୋଟେ ସିଏ ଗୋଟେ ଇଏ କହିଲା ମାନେ ସେପଟକୁ ନୋଟିସ୍ ଯାଇଛି, ସେପଟେ ସିଏ ଯାହା କରିବେ। ବାରିବୁରା ପରେ ବର୍ତ୍ତମାନ ଗାଡ଼ି ଦେଖି ତୁମକୁ ଗାଡ଼ି ଦେଖେଇବି, ତୁମକୁ ଦୁଃଖ ଲାଗିବ ୟାର। ଗାଡ଼ି ମୁଁ କାଲି ସୋରୁମ୍କୁ ନେଇକି ସଫାସୁତୁରା କରିକି ଧୋଇ ଧୁଆକି ପରିଷ୍କାର କରିକି ଗାଡ଼ି ଆଜି ଏତେ ସୁନ୍ଦର ଦେଖାଯାଉଛି, ମାନେ ବିଶ୍ୱାସ କରିବୁନି। ଗାଡ଼ି ଆଜି ବିକ୍ରି କରୁଛୁ, ଗାଡ଼ି ଆଜି ଦେଇ ଦେଉଛୁ, କିନ୍ତୁ ଆଜିକା ଦିନରେ ହିଁ ଗାଡ଼ି ସବୁଠୁ ଅଧିକ ସୁନ୍ଦର ଦେଖାଯାଉଛୁ। ଏତେ ସୁନ୍ଦର ଦେଖାଯାଉଛି ଗାଡ଼ି, ମୋର ବି ମାନେ। ତ ଗାଇସ୍ ଗଜରାଜ ବର୍ତ୍ତମାନ ପଳାଉଛୁ, ଦେଖିପାରୁଥିବ ଗାଡ଼ି ଆଜି କେତେ ସୁନ୍ଦର ଦେଖାଯାଉଛୁ, କେତେ ପ୍ୟାରା। ଏମିତି ଗାଡ଼ି ସଦାବେଳେ ଅପରିଷ୍କାର ଥାଏ, ମଇଳା ଥାଏ, ଆଜି ଗାଡ଼ି ଧୋଇ ଧୁଆକି ଗାଡ଼ି ଆଜି ଏତେ ସୁନ୍ଦର ଦେଖାଯାଉଛୁ। ଲାଷ୍ଟ ଟାଇମ୍ରେ ନା, ଆଜି ଲାଷ୍ଟ ଟାଇମ୍ ତାର ଏ ଜାଗାରେ, ଆଜି ଲାଷ୍ଟ ଟାଇମ୍ ସିଏ ଆଜି ଏଇଠି, ଆଉ ଏ ଘର ସାମ୍ନାରେ ଗାଡ଼ି ଠିଆ ହେବନି, ଭଲ ଲାଗୁନି। ଲାଷ୍ଟ ଟାଇମ୍ ତାକୁ ଚାର୍ଜ କରିକି ବର୍ତ୍ତମାନ ଖୋଲିଲି। ବର୍ତ୍ତମାନ ସେ ଭାଇ ପହଞ୍ଚିଗଲେଣି, ଆମେ କୋର୍ଟ ଯିବା ବର୍ତ୍ତମାନ ସବୁ ଡକୁମେଣ୍ଟସ୍ ଏକା ପାଇଁ। ଲାଷ୍ଟ ଟାଇମ୍ ପାଇଁ ଗଜରାଜକୁ ଦେଖିନି ଭାଇ। ମୋ ହାତ ଛାଡ଼ିଦେଲା ଅଧା ବାଟରେ। ପଳାଉଛୁ ଗଜରାଜ, ପଳାଉଛୁ ଗାଇସ୍। ଲାଇଫ୍ର ଫାଷ୍ଟ ଗାଡ଼ି, ଭାବିନଥିଲି କେବେ ଏତେ ଶୀଘ୍ର ପଳାଇବ। ନମ୍ବର ପ୍ଲେଟ୍ ବି ଗୋଟେ ଚାଙ୍ଗା ନମ୍ବର ପ୍ଲେଟ୍ଟା, 9469। ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ରନ୍ କରିବ। ଯଦି ଗାଡ଼ି କେଉଁଠି ଭୁବନେଶ୍ୱରରେ ଦେଖିଲ ଜାଣିବ, ତା ଭିତରେ ମୁଁ ନାହିଁ, ତା ଭିତରେ ସେ ଆଉ ଜଣେ ଭାଇ ଅଛନ୍ତି। ଗାଡ଼ି ଆଜି କେତେ ସୁନ୍ଦର ଦେଖାଯାଉଛି ଦେଖ ଗାଇସ୍। ଲାଷ୍ଟ ଟାଇମ୍ ପାଇଁ ପଳାଉଛୁ, ଗାଡ଼ି ଆଜି କେତେ ସୁନ୍ଦର ଦେଖାଯାଉଛି। ଏ ଘର ସାମ୍ନାରେ ଯେଉଁ ଏ ଗାଡ଼ି ଗୋଟେ ଠିଆ ହେଉଥିଲା, ବର୍ତ୍ତମାନ ଏ ଗାଡ଼ି ଆଉ ଠିଆ ହେଇପାରିବନି। କାଲିଠୁ ବହୁତ ଖାଁ ଲାଗିବ, ବହୁତ ଖାଁ ଲାଗିବ। ଆଜି ଗାଡ଼ି ଦେଲା ପରେ ମୋ ବୋଉ ଏତେ କାନ୍ଦୁଛୁ। ମୋ ବୋଉ ମାନେ ଆମ ଘର ଭିତରେ ସବୁଠୁ ଅଧିକ ମନ ଦୁଃଖ କରୁଛୁ ବୋଧେ ବୋଉ, କାହିଁକିନା ତା ପୁଅର ଫାଷ୍ଟ ଗାଡ଼ି, ଆମ ଲାଇଫ୍ର ଫ୍ୟାମିଲିର ଫାଷ୍ଟ ଗାଡ଼ି, ଏତେ ଶୀଘ୍ର ପଳାଉଛୁ। ମୋ ବୋଉ ବହୁତ କାନ୍ଦୁଛୁ, ମନ ଦୁଃଖ କରୁଛୁ। ମୋ ବୋଉ କହୁଛୁ ଡେଲି ମୁଁ ସକାଳୁ ଉଠେ, ଗାଡ଼ିଟାକୁ ପୋଛାପୋଛି କରେ, ଧୁଆଧୁଇ କରେ। ଏବେ ସକାଳୁ ଉଠିମି ଦେଖିଲା ବେଳକୁ ଆଉ ସେ ଗାଡ଼ି ହିଁ ନଥିବ। ମୋ ବୋଉ ସବୁଠୁ ଅଧିକ ମନ ଦୁଃଖ କରୁଛୁ ଗାଇସ୍। କିଛି ନାହିଁ, ସବୁ ଭଗବାନଙ୍କ ମର୍ଜି। ऊपर वाला कुछ ना कुछ तो अच्छा प्लान करके रखा होगा अपने लिए। कौन कहबू लास्ट टाइम गाड़ी पळौछु, बहुत दुख लाଗୁଛି ମତେ। दुख लागुछु? बाहर को आसुन, लास्ट टाइम गाड़ी को देखि देबू। ना ना ମୁଁ ଯିବି ମାନେ କାନ୍ଦିବି, ତମେ ମାନେ ଦେଖିନ। जीव माने कांदीबू? ମୁଁ ସକାଳ ପୁର ସେ ଗାଡ଼ି କି ଦେଖିଲା ଖାଲି କାନ୍ଦ ଲାଗୁଛି। गाड़ी देखला कांद लागुछु?
ଛାଡ଼ କାନ୍ଦିନି ମନ ଦୁଃଖ କରନି ତାର ଯିବାର ଥିଲା ସେ ଯାଉଛୁ ଆଉ କ'ଣ କରିବୁ ଟେନସନ୍ ନାହିଁ ଗାଇସ୍ ପଳେଇବ ବର୍ତ୍ତମାନ ଗାଡ଼ି ମୋ ବୋଉ ସେଠି ଠିଆ ହେଇ କାନ୍ଦୁଛି ଦେଖ ଯାଉଛୁ ଗାଡ଼ି ଆଉ ଆଇବନି ଏଇଟା ଲାଷ୍ଟ ଆଜି ଦେଖିନେ ଗାଡ଼ି यापर आईबनी गाड़ी देखने टाटा कर दे गाड़ी को कांदुच कहीं तू चल चल कान धर्मशाला हम गजराज हमको आज गजराज मालिक आउ किसी समय चाबी पड़ेब पाक मोर बेसी दुख लगे मुझे आइला मो बो कांदु थे बो कांदुला गाड़ी लास्ट टाइम होता से दुख लगे बाकी तो अच्छा ऊपर वाला बापा कौन कहते बापा तो बहुत एक्साइटेड स्टार्टिंग में गाड़ी आना कहना बापा चुप अच्छा साइलेंट अच्छा गाड़ी पाटर किसी बाहर ना नुआ गजराज मालिक मो भाई चाबी चाबी एबे नब ना सब सरला अधघंटे खातिर गाड़ी आम चलेबा सर तो ये लोग पैंट लगा किस समय से लगा जेटा शूट कर चाबी आ कुछ समय जो मैंने विश्वास करनथले कि भाई सतरे गाड़ी बिकी दो जो देखि परतो हम कोर्ट रे अच्छे लेखपत्र काम सब हो जाइए बर्तमान गाड़ी रो मालिक गजराज रो ओनर बर्तमान भाई और रास्ते जेडी गाड़ी देखियो आ मु नथि भाई थी बता ऑलवेज सतर गाड़ी पड़ो काली पाखु भावुँ जीव तो जीव सतर पड़ो छाड़ भाई गोटे सिचुएसन थाए जहाँ आपको ठीक हम सब बर्तमान मैंने काली नॉर्मल थी एबे जे गाड़ी जाऊँ मत मैंने आउ किछ समय आम बाइक रे बुल ठीक अच्छे भाई सब चलू एसी रे बुली पारिबनी भाई एबे खरा खाइबो आगुर बाइक रे बोलते एबे बोलिया कोन आउरे हमर एबी स्कूटी तो अछि सेटा बोलिया गाइस देखिबा तो लास्ट टाइम उदित भाई को बुझा बुझी करछन माने गाड़ी भीतर इंटीरियर केमती कोन यूज करिवे तो गाइस सब किसी फाइनल हो गला जो मन को भी विश्वास होनथला जो माने भी भाबुतले मु प्रैंक करछु कि मु मिछ कहूछु गाड़ी मु बिकु नहीं मु मजाक करछु जो मन को भी लागुतला वर्तमान फाइनली भाई गाड़ी नहीं सारछंती सब किसी कागजपत्र क्लियर हो जाइए आउ लास्ट टाइम पई वर्तमान गजराज रो चाबी भाई रो खुशी लगुच से दुख भी लगुच जेहेतु आम सबू पिला जी आम सब छुआ थे सब पलि आस कोर्ट को गाड़ी देखिए लास्ट टाइम मो बो भी बहुत कांदिला किंतु किसी नहीं देख कौन भी कर बस जाऊँ फाइनल खुशी लगे समस्त गोटे इमोशनाली जड़ित अच्छा समस्त गाड़ी माने मत आज भाई गाड़ी नहीं जी रास्तार जो भी पिला देखिए सब भावे मुझे अच्छे कि गाड़ी भितर आ भाई नथिबो बर्तमान गाड़ी भितर मालिक गजराज मालिक बदली जाइए भाई बर्तमान भाई को बाइक रे देखियो तुम स्कूटी रे देखियो चाल चली बोल तुम बर्तमान देखियो आज गोटे आम पाई गोटे ब्लैक डे टाइप रे गोटे आज बे ना एमिति कहले ना आज का दिन तथापि गोटे बहुत गाड़ी से तो बहुत इमोशंस बहुत लव बहुत भल पाए हम कार करू भाई एई गाड़ी हला हमर फर्स्ट कार सांग माने यानला कि हम माने बहुत समस्त एन्जॉय करथले गाड़ी रे 30,000 किलोमीटर देखु न हमें समस्त एमिति को बोधे 50 किलोमीटर नथु जो माने जो किलोमीटर एमाने बस माने गाड़ी जति किलोमीटर चलाई छै जहां भी किछि कराई छै सब एमान को नहीं कराई बहुत गुराई गाड़ी हमको दुनिया देखी ये गाड़ी गजराज हमको बहुत बुले दुनिया देखी बहुत किसी एक्सपीरियंस देती गाड़ी जीवन प्रथम गाड़ी लाइफ रो फर्स्ट टाइम बर्तमान बिक्री होगा जाऊँ सेल होगा जाऊँ भगवान को ऊपर वाला मर्जी मुझे हुए ना सदाले जहाँ भी हुए किसी ना किसी कारण हुए एवरीथिंग हैपेंस फॉर ए रीजन भगवान को किसी ना किसी प्लानिंग थी देखिए भगवान को इच्छा बाकी और लास्ट टाइम कौन कह भाई समस्त माने जी खुशी लगुच से दुख भी हो
ଏତେ ସାରା ଇମୋସନ୍ ଜଡ଼ିତ ଅଛି। ଆଜି ଦେଖିଲି ମାନେ ଅଙ୍କଲକୁ ବି ଦେଖିଲି, ସିଏ ବି ମନ ଦୁଃଖ କଲେ ଯେ ବାପା ବେଶୀ କିଛି କହୁନାହାନ୍ତି ପରା, ସିଏ କହୁଛନ୍ତି ତୁ ଯାହା ମାନେ- କରୁଛୁ କର, ମାନେ ବୁଝୁଛ ସିଏ ମୋ ଉପରେ ଟିକେ ହାଲକା ଟିକେ ରାଗି ଯାଇଛନ୍ତି। ଗଜରାଜ ପୁରା ଗଜରାଜ ଭଳିଆ ମୋ ପାଖରେ ରହିବ ପୁରା। ଏତିକି ମୋ ଭାଇ ଗାଡ଼ିକୁ ଭଲରେ ରଖିଥିବ, ଆମେ ଯେତେବେଳେ ଭୁବନେଶ୍ୱର ଯିବା ନିହାତି ଆମ ଗାଡ଼ି ସହିତ ଭେଟ ହବ ହେଲା। 100%। ବାକି ଚାବି ବର୍ତ୍ତମାନ ମୁଁ ଭାଇକୁ ଦେଇଦେଇଛି, ବର୍ତ୍ତମାନ ଭାଇ ଗାଡ଼ି ଧରିବେ, ଭୁବନେଶ୍ୱର ପଳେଇବେ। ଆମେ ଆଜିଠୁ ଏବେଠୁ ଚାଲି ଚାଲି ବୁଲିବା ଆରମ୍ଭ କରିବା। स्कूटी अच्छी है बाइक अच्छी है ବାଏ ବାଏ ବାଏ, ଚାଲିବୁ ତାହେଲେ। चलो चलो आराम से थैंक यू।